ବୀର କଙ୍କର ସନ୍ତାନକୁ ଖୋଜିବା ପାଇଁ ମହାରାଜ ଆମେ ଚତୁର୍ଦ୍ଦିଗରେ ବାଇକ୍ ପେଟ୍ରୋଲିଂ ଲଗାଇକି ରଖିଛୁ, ଚତୁର୍ଦ୍ଦିଗରେ ସୈନ୍ୟ ଛାଉଣି କରିକି ରଖିଛୁ। କାହିଁକି ଏମିତି ଅବସ୍ଥାରେ ହଳୁଛୁ? ମଥୁରା ନଗରୀରେ ଧନୁଯାତ୍ରା, ଏମିତି ରାସ୍ତାରେ ଘାଟରେ ଯଦି ନିଶା ସେବନ କରିବ ଶରୀର ପକ୍ଷ କ୍ଷତିକାରକ। କ୍ଷମା ନାହିଁ କଂସର ଜାତକେ, ଭାରତୀୟ ସେହି ବର ରକ୍ତ କୁଳଚା। ଯେମିତି ମଥୁରା ନଗରୀରେ ଆଜିଠାରୁ କିଛି ଯଦି ଚୋରି ହେଲା ତୁମକୁ ହିଁ ସନ୍ଦେହ କରାଯିବ। ଆଜିଠାରୁ ଭୁଲ କରିବ ନାହିଁ। ଆଜି ଆମେ ଆସିଥିଲୁ ଏଇ ମଥୁରା ନଗରୀର ଥାନକୁ ପରିଭ୍ରମଣ କରିବା ପାଇଁ। ଏଇଠି ମଥୁରା ନଗରୀର ଥାନ ଭାରପ୍ରାପ୍ତ ଅଧିକାରୀ ମହୋଦୟ ତିନି ଜଣ କଏଦୀଙ୍କୁ ଗିରଫ କରିଥିଲେ। ସେମାନେ ନିଶାସକ୍ତ ଅବସ୍ଥାରେ ପଡି ରହିଥିଲେ, ଦୁଇ ଜଣ ଚୋରି କରୁଥିଲେ, ଏଥିପାଇଁ ଏଇ ଥାନାରେ ତାଙ୍କୁ ଦଣ୍ଡ ଦିଆଯାଇଛି, ତାଙ୍କୁ ପ୍ରହାର କରାଯାଇଛି। ତା ସହିତ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି, ସୁନ୍ଦର ଭାବରେ ସେବା ଯୋଗାଉଛନ୍ତି ତାଙ୍କ ପ୍ରତି, ଆବାଳ ବୃଦ୍ଧ ବନିତାଙ୍କ ପ୍ରତି। ସେଥିପାଇଁ ପୁଣି ଥରେ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏ ହେଉଛି ତ୍ରିପୁରା ବିଜୟୀ ମହାରାଜ କଂସର ଆଦେଶ। ସେଟା କେତେ ଏବେ କଣ କରିବେ, ସେ ତାଙ୍କ ଚାଲୁ ରହିଛି। ଯିଏ ଅନ୍ୟାୟ କରିବ ତାଙ୍କୁ ଧରିବେ, ସେ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଭଲ କାମ କରିବ ତାଙ୍କୁ ମହାରାଜ କଂସ ପୁରସ୍କୃତ ମଧ୍ୟ କରିବେ, ସେହି ନିୟମ ମଧ୍ୟ ତିଆରି କରାଯାଇଛି।